ଗ୍ୟାସ୍ ସିଲିଣ୍ଡରରେ 50 ଟଙ୍କା ବଢ଼ିଯାଇଥିଲା ଗୋଟିଏ ଥର। ପ୍ରମିଳା ପାତଳକୁ ଥିଲା ମହିଳା ଜନତା ଦଳ ବିଜୁ ଜନତା ଦଳର ସଭାପତି ମହିଳା ମହିଳା ଜନତା ଦଳର ମୁଣ୍ଡରେ ଟାଙ୍କି ଧରିକିରି ଗ୍ୟାସ୍ ଟାଙ୍କି ଧରିକିରି ଏଇଠି କଂଗ୍ରେସ ଭବନ ପାଖରେ ରାଜରାସ୍ତାରେ ନାଚିଲେ ଥେଇ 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 ନାଚିଲେ। କେଉଁ କାଳଠୁ ସରେଣ୍ଡର କରିଛନ୍ତି ଆଜି ଦେଖିଛ ତମେ? ଆଗରୁ ବିଜେପି ବାଲା କେବେ ବିଧାନସଭାଠୁ ଆରମ୍ଭ କରିକିରି ଆପଣଙ୍କର ରାଜରାସ୍ତାରେ କ'ଣ ଲଢ଼େଇ କରୁଥିଲେ? ଏବେ ଅଳ୍ପ ଲଢ଼େଇ କଲେ ତାପରେ ଏବେ ଯାଇକି ନବୀନ ବାବୁ ମିଶିକିରି ପଳାଇଥିଲେ ବିଜେପିର ଲଢ଼େଇ ବନ୍ଦ ହେଇଯିବ ସମ୍ପୂର୍ଣ୍ଣ ଠପ୍। ଆଜ୍ଞା, ଦେବୀ ମିଶ୍ର କହୁଛନ୍ତି ଯେ ମନମୋହନ ସିଂ ଯେତେବେଳେ ଥିଲେ ପ୍ରଧାନମନ୍ତ୍ରୀ ସେତେବେଳେ ବି ଆମେ କଂଗ୍ରେସକୁ ସମର୍ଥନ ଦେଇଥିଲୁ। ସିଏ ଆମର କେବେ ସମର୍ଥନ ଦେଇନାହାନ୍ତି। ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେବି, ମାତ୍ର ଗ୍ୟାସ୍ ସିଲିଣ୍ଡରରେ 50 ଟଙ୍କା ବଢ଼ିଯାଇଥିଲା ଗୋଟିଏ ଥର, ମାତ୍ର 50 ଟଙ୍କା ବଢ଼ିଥିଲା। ବିଜେଡ଼ିର ନେତ୍ରୀମାନେ ପ୍ରମିଳା ପାତଳକୁ ଥିଲା ମହିଳା ଜନତା ଦଳ ବିଜୁ ଜନତା ଦଳର ସଭାପତି ମହିଳା ମହିଳା ଜନତା ଦଳର ଥିଲା ମୁଣ୍ଡରେ ଟାଙ୍କି ଧରିକିରି ଗ୍ୟାସ୍ ଟାଙ୍କି ଧରିକିରି ଏଇଠି କଂଗ୍ରେସ ଭବନ ପାଖରେ ରାଜରାସ୍ତାରେ ନାଚିଲେ ଥେଇ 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 ନାଚିଲେ। ହେଲେ ଆଜି 1400 ଟଙ୍କାରେ ପହଞ୍ଚିଲାଣି, ବିଜେଡ଼ି କାହିଁ ଥେଇ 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 ହେଉନି ନା? ସେ କହୁଛନ୍ତି ରାଜ୍ୟ ସ୍ୱାର୍ଥ ଦୌଡ଼ୁଥିବ ଆମ ସମର୍ଥନ ସେଇଠି। ହଁ, ରାଜ୍ୟ ସ୍ୱାର୍ଥ ଅଛି ଏଇଟା। ଏଇଟା 450 ଟଙ୍କା ଗ୍ୟାସ୍ ସରେଣ୍ଡରରୁ ବର୍ତ୍ତମାନ 1400 ଟଙ୍କା ହେଲାଣି, ସେ ରାଜ୍ୟ ସ୍ୱାର୍ଥ ନାହିଁ? ବହୁତ ରାଜ୍ୟ ସ୍ୱାର୍ଥ ଅଛି। ଶୁଣନ୍ତୁ, ଆଙ୍କର ସ୍ୱାର୍ଥ ହେଲା ମାଇନ୍ସ ବିକିବା, କେନ୍ଦ୍ର ସରକାରରେ ମିଶିକିରି ଏମାନେ ମାଇନ୍ସ ବିକିବା, ଟଙ୍କା ଆଣିବା, ଦାନ କରିବା, ଦାନ କରିବା, ଏଇଟା ଆଡ଼େ କିଛି ସନ୍ଦେହ ନାହିଁ। ମାଇନ୍ସ ବିକିବେ, ଟଙ୍କା ଆଣିବେ। ଆଉ ଯେଉଁଟା ମାଇନ୍ସ ଅଛି ସେଇଟା କେଉଁଠି ଗଲା? କେଉଁଠି ମାଇନ୍ସ ଅଛି? ଯେଉଁଟା ଆଦିବାସୀ ଅଛି, ଯେଉଁଟା ଜଙ୍ଗଲ ଜମି ଅଛି, ଯେଉଁଟା ଜଙ୍ଗଲ ଜମି ଆଦିବାସୀ ରହିଛନ୍ତି ସେଇଟା ମାଇନ୍ସ ଅଛି, ସେଇଠୁ ମାଇନ୍ସ କାହା ପୈତୃକ ସମ୍ପତ୍ତି ଆଙ୍କେ ବିକିଦେବେ କୋରାପୁଟ ଜିଲ୍ଲାର? ଆଙ୍କେ ଯେତେ ବିକ୍ରି କରୁଛନ୍ତି କେଉଁ ଜିଲ୍ଲାରୁ ବିକ୍ରି କରୁଛନ୍ତି? ଯେଉଁଟା ଆଦିବାସୀ ଅଞ୍ଚଳ ସେଇଠୁ ବିକ୍ରି କରୁଛନ୍ତି।